ଦିନକ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। ଆଜି ଆମିଷ ବଜାରରେ ଜମିଲାଣି ଭିଡ଼। ଦଶହରା ସରିଲା, ଦିନକ ପରେ କାର୍ତ୍ତିକ ମାସ ଆରମ୍ଭ ସହ ପୂଜା ପାଇବେ ମା ଗଜଲକ୍ଷ୍ମୀ। ମାସେ ଧରି ଆମିଷ ଛାଡ଼ିବେ ଲୋକ, ତେଣୁ ଆଜି ଶୁକ୍ରବାରରେ ଆମିଷ ବଜାରରେ ପ୍ରବଳ ଭିଡ଼। ହେଲେ ଲାଗୁଛି ଏ କାର୍ତ୍ତିକ ପୂର୍ବର ଛାଡ଼କରି, ତେଣୁ ଆଜି ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଗହଳି ଜମିଛି। ଭୁବନେଶ୍ୱର ହେଉ କି ପୁରୀ କିମ୍ବା ବ୍ରହ୍ମପୁର, ସବୁଠି ଆମିଷ କିଣି ନେବାକୁ ଦୋକାନରେ ଖଚାଖଚ ଭିଡ଼। ଗ୍ରାହକଙ୍କ ମନ ଜାଣି ବେପାରୀ ବାହାରୁ ମାଛ ମାଂସ ଆମଦାନୀ କରିଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ପ୍ରାୟ ଅନେକ ଲୋକଙ୍କ ଘରେ ମାସେ କାଳ ଆମିଷ ପଶିବନି। ଆଜି ଆମିଷ ଖାଇବାର ଶେଷ ଦିନ ଥିବାରୁ ଲୋକଙ୍କ ମଧ୍ୟରେ ଘରକୁ ଆମିଷ କିଣି ନେବାକୁ ରୁଚି ରହିଛି। ଆଜି ବ୍ରହ୍ମପୁର ମାଛ ବଜାରରେ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ୍ ଓ ମାଂସ।